আমার সুন্দরী কে পিঠা পড়াবার লাগি কইলে এন্তা করে পিঠা পড়াবার মুই কেবে भी ভাবি নি তা দেখো কেনা ঘাটুছি দেখো ତମେ ଭିଡିଓ 3-4 ଦିନ ହେଲା କାଁ ହେଲା ଯେ ଅପଲୋଡ ନି କରୁଛେ ନି ବନଉତେ ଭାବୁଥିବ ନାଇଁ କାଁ ତ ଚାଲ ଦେଖ ମୁଁ ଜ୍ୱର ପଡ଼ିଥିସି କି ହେନାର ଲାଗି ମୁଁ ଭିଡିଓ ପୁରା ନାଇଁ ବନଉଥାଏ ମକା ଯେନ୍ ପ୍ରକାର ଜ୍ୱର ଆଣିଥିସି ନି କହନେ ହୋ ଦେହ ତ ତପୁଥିସି ମୁଡ୍ ବି ଚଟ୍ କରୁଥିସି ମୋର ଦେହ ଟିକେ ଭଲ ନାଇଁ ଲାଗୁଥାଏ କି ନି ବୋଲେ ହେନାର ଲାଗି ମୁଁ ପଲେ ଖରା ତଦବାର ଲାଗି ଆମର ସାଧୁ ପରକେ এটা দেখুଥିବ ମୁଁ ଖୁବ୍ ଥଣ୍ଡା ଲାଗୁଥିସି ବୋଲେ ବସିକରି ଖରା ତାପୁଥିସି ଫେର୍ ଯୋଉ ଖରା ଚିଆଲେ ଦେଖ ଉଠି ପକାସି ଆଉ ଫେର୍ ଏଟା ମୁଇଁ ଘରକେ ଯାଉଛେ ନା କାକା ଯୋଉ ଟ୍ୟାବଲେଟ୍ ଖାଇବାର ଅଛି କି ନି ଆଗୋ ତଲକେ ଏସି ଦେଖିଛି ଟ୍ୟାବଲେଟ୍ ଯେନ୍ ପ୍ରକାର ଲେଖି ଦେଇଛି ଡକ୍ଟର ଯେ ହୋ ନି କହନେ 3-4 ମିନିଟ୍ ପରେ ଭାବି ସାରିଲା ପରେ ମୁଇଁ ଟ୍ୟାବଲେଟ୍ କେ ଖାଇ ପକାସି ତ ହିନ୍ଦେ ଦେଖୁଥିବ ଏଟା ମୁଇଁ ଟ୍ୟାବଲେଟ୍ କେ ଖାଇଦେଲି ଏବେ ଏଟା ମୁଇଁ ପାଣି ପିଇମି ତ ଦେଖ खाली पेट टैबलेट नहीं खेती कि नहीं हो हेन लगी खाई पकोचे खाली पेट किसी नहीं खावा पूर्व खाऊचे।